ସମୟ ବର୍ତ୍ତମାନ ପାଖାପାଖି ରାତି 12ଟା, ଆଉ ଏଇ ରାତି 12ଟାରେ ଆମେ ବର୍ତ୍ତମାନ ଏହି ପ୍ରସଙ୍ଗ ଉଠାଉଛୁ ଯେ ଯେଉଁଭଳି ଭାବରେ ଯେଉଁ ଗଞ୍ଜାମ ଜିଲ୍ଲାର ପାରାମେଡ଼ିକାଲ ଷ୍ଟାଫ୍ ଅର୍ଥାତ୍ କରୋନା ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା, ଗ୍ରାଉଣ୍ଡ ଜିରୋର ଯୋଦ୍ଧା, ସେମାନେ ଯେତେବେଳେ ଲୋକଙ୍କୁ ସେବା ଯୋଗାଉଥିଲେ ସେମାନଙ୍କର 3 ମାସର ନିଯୁକ୍ତି ରହିଥିଲା, କିନ୍ତୁ ମାସକ ପୂର୍ବରୁ ସେମାନଙ୍କୁ ଯେଉଁଭଳି ଭାବରେ ଛଟେଇ କରାଯାଇଥିଲା, ସେହି ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଜିଲ୍ଲା ପ୍ରଶାସନ ହୁଅନ୍ତୁ ସରକାରଙ୍କ ତରଫରୁ ଯେଉଁମାନଙ୍କର ଛଟେଇ ହୋଇଛି ସେମାନଙ୍କୁ କୌଣସି ପ୍ରତିଶ୍ରୁତି ମିଳିନି, ଯେହେତୁ ପୂର୍ବରୁ ସେମାନେ ମଧ୍ୟ ବିଭିନ୍ନ ଦାବି ଜଣାଇଥିଲେ, ବିଭିନ୍ନ ପ୍ରସଙ୍ଗ କରିଥିଲେ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କୌଣସି ପ୍ରକାର ମଧ୍ୟ ସମସ୍ୟାର ସମାଧାନ ହୋଇନି। ୟାକୁ ନେଇକି ବର୍ତ୍ତମାନ ଆମେ ବର୍ତ୍ତମାନ ରହିଛୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଥା କହିବା ବା ଗଞ୍ଜାମ ଜିଲ୍ଲା ପ୍ରଶାସନର ମୁଖ୍ୟ କାର୍ଯ୍ୟାଳୟ, ଆଉ ସେଠାରେ ଶହ ଶହ ପାରାମେଡ଼ିକାଲ ଷ୍ଟାଫ୍ ବର୍ତ୍ତମାନ ରାତିରେ ମଧ୍ୟ ଅଛନ୍ତି, ରାତିରେ ମଧ୍ୟ ସେମାନେ ଧାରଣାରେ ବସିଛନ୍ତି, ସିଧାସଳଖ ଆଲୋଚନା କରିବା କ'ଣ ରହିଛି ପ୍ରସଙ୍ଗ, କାହିଁକି ଏଇଭଳି ଭାବରେ ଦାବି ଉପସ୍ଥାପନା କରିଛନ୍ତି। ମ୍ୟାଡ଼ାମ କ'ଣ କହିବେ, କାହିଁକି ଏଇଭଳି ଭାବରେ ଦାବି ଉପସ୍ଥାପନା କରିଛି, ପୁରା ରାତି 12ରେ ମଧ୍ୟ ବସିଛନ୍ତି ଆପଣ? ଆମର ଦାବି ପୂରଣ କରାଯାଇନି, ସେଇଥିପାଇଁ ଆମେ ଧାରଣାରେ ବସିଛୁ। କ'ଣ କ'ଣ ମୁଖ୍ୟତଃ ଦାବି? ମୁଖ୍ୟତଃ ଦାବି ଆମ ପ୍ରଥମ ଦାବି ହେଉଛି ଆମକୁ ରିଏଙ୍ଗେଜ୍ କରାଯାଉ, ଆମ ଯେପରି ନ ଜଣେଇକି ଆମକୁ ଡିସଏଙ୍ଗେଜ୍ କରିଥିଲେ ସେମିତି ନ ଜଣେଇକି ରିଏଙ୍ଗେଜ୍ କରାଯାଉ, ଆମର ପ୍ରଥମ ଦାବି ସେୟା। ଆଚ୍ଛା, କ'ଣ କ'ଣ ପ୍ରସଙ୍ଗ ରହିଥିଲା ପୂର୍ବରୁ ଯାହାକୁ ନେଇକି ବର୍ତ୍ତମାନ, ଯେହେତୁ ଆପଣମାନେ ମଧ୍ୟ କରୋନାରେ କାମ କରିଥିଲେ, ଆପଣମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ କାମ କରିଥିଲେ, ଲୋକଙ୍କୁ ସେବା ଯୋଗାଉଥିଲେ, ଅଧ ରାସ୍ତାରେ ଏମିତି କାହିଁକି ହେଲା ଆପଣଙ୍କୁ ଛଟେଇ କରାଗଲା, ହଠାତ୍ ରାତି ରାତି ମେସେଜ୍ ଆସିଲା, କ'ଣ ପ୍ରସଙ୍ଗ ରହିଛି, କାହିଁକି ନା ଅନ୍ୟମାନେ ତ ମାସ ମାସ କାମ କରୁଛନ୍ତି? ଦେଖନ୍ତୁ, ଆମର ଯେଉଁ ଲେଟର୍ ଆସିଛି ଡିସଏଙ୍ଗେଜ୍ ପାଇଁ, ସେଠି ମେନ୍ସନ୍ ହେଇଛି ଡ୍ୟୁ ଟୁ ଆଡମିନିଷ୍ଟ୍ରେଟିଭ୍ ଏକ୍ସିଜେନ୍ସି। ତ ଆମର ଯେଉଁ ପୁରୁଣା ପିଲାମାନେ ଅଛନ୍ତି ସେମାନଙ୍କୁ ପିପି କିଟ୍ ସମୁଦ ପ୍ରୋଭାଇଡ଼ କରାଯାଇକି ସେମାନଙ୍କର ୱାର୍କ ଅର୍ଡ଼ର ଏକ୍ସଟେଣ୍ଡ କରାଯାଉଛି। ଯେତେବେଳେ ଆମର ଗଞ୍ଜାମ ପେଣ୍ଡିଙ୍ଗ ଯେଉଁ ପିକ୍ ପଏଣ୍ଟ ଥିଲା, ସେତେବେଳେ ଆମେ ସବୁ ପୁରୁଣା ପିଲା ୱିଦଆଉଟ୍ ଏନି ପିପି କିଟ୍, କିଛି ଏନି ସର୍ଜିକାଲ ଗ୍ଲୋଭ୍ସ, ମାସ୍କ ଆଉ ସାନିଟାଇଜର କିଛି ପ୍ରୋଭାଇଡ଼ କଲେନି, ଡୋର୍ ଟୁ ଡୋର୍ ବୁଲି ଆମେ ଅକ୍ସିଜେନ୍ ଲେଭେଲ୍ ଚେକ୍ କଲୁ। ଯେତେବେଳେ ଆମ ଗଞ୍ଜାମ ଲେଭେଲରେ କଣ୍ଟ୍ରୋଲ ହେଲା ପୁରୁଣା ନୂଆ ପିଲା ଯୋଗୁଁ, ଆମମାନଙ୍କୁ ଡିସଏଙ୍ଗେଜ୍ କରାହେଲା, ନୂଆ ପିଲାକୁ ୱାର୍କ ଅର୍ଡ଼ର ଏକ୍ସଟେଣ୍ଡ କରାହେଲା, ନୂଆ ପିଲାକୁ ଡିସଏଙ୍ଗେଜ୍ କରାହେଲା, ପୁରୁଣା ପିଲାର ୱାର୍କ ଅର୍ଡ଼ର ଏକ୍ସଟେଣ୍ଡ କରାହେଲା। ତ ସେମାନେ ଆଗରୁ ବି ଥିଲେ, ଗଞ୍ଜାମ ପିକ୍ ପଏଣ୍ଟ ଥିଲା ସେତେବେଳେ ବି ସେମାନେ ଥିଲେ, ବଟ୍ ସେମାନଙ୍କ ଦ୍ୱାରା କିଛି ହେଇପାରିଲେ, ନୂଆ ପିଲା ବସିକି ମାନେ କଣ୍ଟ୍ରୋଲ କଲେ, ନୂଆ ପିଲାକୁ ସେମାନେ ଡିସଏଙ୍ଗେଜ୍ କରୁଛନ୍ତି ୱିଦଆଉଟ୍ ଗିଭିଙ୍ଗ ଏନି ରିଜନ୍। ଆମେ ଯେତେବେଳେ ଆପଣ ଏଇ ପ୍ରସଙ୍ଗକୁ ଉଠାଇଛନ୍ତି, ପୂର୍ବରୁ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ କଥା କହିବା, ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଇଛନ୍ତି, ଯେମିତିକି ଯେଉଁଭଳି ଭାବରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପଦାଧିକାରୀମାନଙ୍କୁ ମଧ୍ୟ ଆପଣ ଅଭିଯୋଗ ଜଣାଇଛନ୍ତି, କେଉଁଠି ତ୍ରୁଟି ରହିଯାଉଛି, କାହିଁକି ନା ଆପଣଙ୍କୁ ଚୁକ୍ତି କ'ଣ ହୋଇଥିଲା, କାହିଁକି ଏଇଭଳି ଭାବରେ ପୁଣି ଆଉଥରେ ସରକାର ଯେଉଁଭଳି ଭାବରେ ଆପଣଙ୍କୁ ନିଯୁକ୍ତି ବନ୍ଦ କଲେ ବା ନିଯୁକ୍ତି ଯେଉଁଭଳି ଭାବରେ ଆପଣଙ୍କର ଛଟେଇ କରାଗଲା, କାହିଁକି ଏଇ ପ୍ରସଙ୍ଗ ହଠାତ୍ ଉଠିଲା? ଆଜ୍ଞା ଶୁଣନ୍ତୁ, ଆମକୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟଠୁ 25/9ରେ ହେଲ୍ଥ ସେକ୍ରେଟେରୀଙ୍କଠୁ ଆମକୁ ଏନ୍ଗେଜମେଣ୍ଟର ନୋଟିସ୍ ଆସିଥିଲା। କଲେକ୍ଟର ଆଜ୍ଞା ଆଜି ଯାଏ ତାକୁ ପକାଇକି ରଖିଛନ୍ତି, ଆମକୁ ଏନ୍ଗେଜମେଣ୍ଟ କରାଉନାହାନ୍ତି। ଆମର ବି ଆଜି ଭାଇ ଯାଇ CDM ଯେଉଁ ହେଲ୍ଥ ସେକ୍ରେଟେରୀଙ୍କ ସହିତ ମିଶିଛନ୍ତି, ସେ ଅଲରେଡ଼ି ଆମକୁ କହିଛନ୍ତି ଯେ ଆମେ ତ ଗଞ୍ଜାମକୁ ଦେଇଛୁ ନୋଟିସ୍ କି ତୁମେ ତୁମର ଯେଉଁଠି ଭ୍ୟାକେଣ୍ଟ ଅଛି ତୁମେ ପିଲାକୁ ରିଏନ୍ଗେଜ୍ କରାଅ, ବଟ୍ ଷ୍ଟିଲ୍ ଆମେ ନିଜେ ଆଜି ଯାଏ କନଫ୍ୟୁଜ୍ ଅଛୁ ବର୍ତ୍ତମାନ ସୁଦ୍ଧା, କଲେକ୍ଟର ଆଜ୍ଞା କ'ଣ ପାଇଁ ଆମକୁ ପୋଷ୍ଟିଂ ଦେଉନାହାନ୍ତି। ସେଥିପାଇଁ ଆଜ୍ଞା ଆମେ ଆମ ଧାରଣା ଏଠି ଜାରି ରଖିଛୁ, ଆଉ ଆମେ ଚାହୁଁଛୁ କଲେକ୍ଟର ଆଜ୍ଞାଙ୍କ ଆଦେଶରେ CDMO ଯଥାଶୀଘ୍ର ନୋଟିସ୍ ଦିଅନ୍ତୁ ଗଞ୍ଜାମରେ କେଉଁଠି କେଉଁଠି ଭ୍ୟାକେଣ୍ଟ ଅଛି, ଆଉ ଇମିଡ଼ିଏଟଲି ଆମକୁ ସେ ଜାଗାରେ ଆପଏଣ୍ଟମେଣ୍ଟ କରାନ୍ତୁ। ନିଶ୍ଚିତ ଭାବେ, ଯେମିତିକି ଯେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ ବାରମ୍ବାର ଏଭଳି ଭାବରେ ଅଭିଯୋଗ ଜଣାଉଛନ୍ତି, କିନ୍ତୁ ଅଭିଯୋଗ ମୁତାବକ କୌଣସି ପ୍ରକାର ସେମାନଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ। ମ୍ୟାଡ଼ାମ, ଯେତେବେଳେ ଏଇଭଳି ଭାବରେ ପ୍ରସଙ୍ଗ ଆସୁଛି, ବାରମ୍ବାର ଏଇଭଳି ଭାବରେ ପ୍ରସଙ୍ଗ ଆସୁଛି, କାହିଁକିନା ଯେତେବେଳେ ପ୍ରଥମରେ ପିଲାମାନେ ନିଯୁକ୍ତି ପାଇଥିଲେ ସେମାନଙ୍କର 3 ମାସ 3 ମାସ ପୁଣି ଅବଧି ବଢ଼ାଯାଉଛି, କିନ୍ତୁ ଆପଣମାନଙ୍କର କାହିଁକି ଏଇଭଳି ଅବଧି ବଢ଼ାଯାଉନି, କ'ଣ ଭାବୁଛନ୍ତି? ସେମାନେ ଭାବୁଛନ୍ତି ଯେ ତାଙ୍କ ପାଖରୁ ଏବେ ଯାହା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଟଙ୍କା କି ଫଣ୍ଡ ଆସୁଥିଲା, ସେମାନେ ଭାବୁଛନ୍ତି ଯେ ଏବେ ଆମକୁ ଆଉ ଆସୁନି ସେସବୁ, ତ ଆମକୁ ତାଙ୍କୁ ଲାଗୁଛି ତାଙ୍କେ ଯେମିତି ତାଙ୍କ ହାତରୁ ଆମକୁ ଦେଉଛନ୍ତି। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପଇସା ଆସୁନି ତାହେଲେ ସେମାନେ ତ ପୋଷ୍ଟ ବାହାର କରିବା କଥା ହେଇନଥିଲା ନା, ଆମେ ତ ଯେଉଁଠି ଜାଗାରେ ଆମେ ଆମର ଏଙ୍ଗେଜ୍ ଥିଲୁ, ତ ଆମକୁ ବେକାରୀ କାହିଁକି ଏଠି ଡାକିକିରି ଆମକୁ ହଇରାଣ କରୁଛନ୍ତି। ଆମେ ଏବେ ଯଦି ରିଟର୍ନ ହେଇକି ସେ ଜାଗାକୁ ବି ଯିବୁ, ସେମାନେ ତ ଆମକୁ ଫ୍ରଣ୍ଟରେ କହିଦେଲେ ଯେ ତୁମେ ଆମେ ଆସିଲେ ବି ଆମେ ରଖିବୁନୁ, ତାହେଲେ ଆମେ ତ ଯାହା ବି ଥିଲୁ ନା, ତାହେଲେ ଆମକୁ ଡାକିଲେ କ'ଣ ପାଇଁ, ଆମକୁ ହଇରାଣ କରୁଛନ୍ତି କ'ଣ ପାଇଁ? ନିଶ୍ଚିତ ଭାବେ, ଯେମିତିକି ସେମାନେ ବାରମ୍ବାର ଏଇଭଳି ଭାବରେ ଦାବି ଜଣାଉଛନ୍ତି, ଆଉ କିଛି ଜଣଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ଯେ ନିଶ୍ଚିତ ଭାବେ ଏହା କହିବା, ଯେତେବେଳେ ଗଞ୍ଜାମ ଜିଲ୍ଲାର ପିକ୍ ପିରିୟଡ଼ ଥିଲା, ପାଣ୍ଡାମିକ୍ ସିଚୁଏସନ୍ ଥିଲା, ପ୍ରତ୍ୟେକଟି ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ
ବାରମ୍ବାର ଏଭଳି ଭାବରେ ବିଭିନ୍ନ ଧରଣର ମଧ୍ୟ ସେମାନେ ସେବା ଯୋଗାଇଛନ୍ତି, ଗ୍ରାଉଣ୍ଡ ଜିରୋରେ ସେବା ଯୋଗାଇଛନ୍ତି। ମ୍ୟାଡ଼ାମ କେତେ ସମସ୍ୟା ହେଉଛି, ଯେତେବେଳେ ଆପଣ କାମ କରୁଥିଲେ ପରିବାରକୁ ଛାଡ଼ିକି ରାତି ଦିନ ଏମିତି ଗ୍ରାଉଣ୍ଡ ଜିରୋରେ କାମ କରିବାର ଆମେ ମଧ୍ୟ ଦେଖିଛୁ, ଏବେ କ'ଣ ମନ ଭିତରେ କୋହ ରହୁଥିବ, ଦୁଃଖ ରହୁଥିବ? ଆମେ ମାନେ ଯେତେବେଳେ ଯାଉଥିଲୁ ଲୋକମାନେ ସେତେବେଳେ ଆମକୁ ଏମିତି ମାନେ ବହୁତ ଲାଙ୍ଗୁଏଜ୍ ଭାଷା ୟୁଜ୍ କରି ଗାଳି କରୁଥିଲେ, ତଥାପି ଆମେ ସେଇଟାକୁ ସହ୍ୟ କରିକି ଯାଉଥିଲୁ। ଆଉ ଏବେ କ'ଣ ଯେ ଆମକୁ ଯେଉଁ ଦିଆହେଇଥିଲା 3 ମନ୍ଥ ଯେଉଁ ଦିଆହେଇଥିଲା, ସେଇଟା ଆମର 3 ମନ୍ଥ କମ୍ପ୍ଲିଟ୍ ହେଇନି, କିନ୍ତୁ ପୁରୁଣା ପିଲାମାନଙ୍କର ଏକ୍ସଟେନ୍ସନ୍ ଉପରେ ଏକ୍ସଟେନ୍ସନ୍ ଚାଲିଛି, କିନ୍ତୁ ଆମମାନଙ୍କର କିଛି କରାଯାଉନି। ତ ଆମର ଦାବି ହେଉଛି ରିଏଙ୍ଗେଜ୍ କରାଯାଉ। ବର୍ତ୍ତମାନ ପାଖାପାଖି 12:30 ରାତି ହେଲାଣି, ଆପଣ ରାତି ସାରା ଏମିତି ବସିବା ପାଇଁ ମଧ୍ୟ ସ୍ଥିର କରୁଛନ୍ତି, ତ ଏ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି, ସରକାର ଶୁଣିବେ ବୋଲି ମୁଁ ଭାବୁଛି? ଯେ ସେ କଲେକ୍ଟର ଆଉ ଜିଲ୍ଲା ପ୍ରଶାସନର ସେମାନଙ୍କର ରେସ୍ପନ୍ସ କିଛି ନାହିଁ। ଆମେ ଝିଅ ପିଲା ଏଇଠି ଏକଜୁଟ ହେଇଛୁ, ଆମର ଦାବି ପୂରଣ କରୁନାହାନ୍ତି କି ଆମକୁ କିଛି ବି ଶୁଣାଣି କିଛି ଜଣାଉନାହାନ୍ତି, ମାନେ ସେମାନଙ୍କର କିଛି ରେସ୍ପନ୍ସ ନାହିଁ। ଏମାନେ ତ ଖାଲିରେ ବସୁଛନ୍ତି, ଏମାନଙ୍କର କିଛି ଇଏ ନାହିଁ, ଭ୍ୟାଲ୍ୟୁ ନାହିଁ। ଇଆଡ଼େ କହୁଛନ୍ତି କୋଭିଡ଼ ଯୋଦ୍ଧାମାନଙ୍କୁ ସିଆଡ଼େ ସମ୍ମାନ ଦିଅ, ଦେଖିଲା ଯେ ଏପଟେ ଅସମ୍ମାନ କରୁଛନ୍ତି। ସେମାନେ ଆମ ପିଲା ଛୁଆ ଛାଡ଼ି ଆମେ ଇଏ କଲୁ, ସେମାନେ କ'ଣ ଭାବୁଛନ୍ତି? ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ, ଆମ କାମ କଲାବେଳେ କାମ କର, ବିନା ପଇସାରେ ଖଟେଇକି ମାନେ ଫିଙ୍ଗାଡ଼ି ଦେଲେ, ମାନେ କିଛି ସେମାନଙ୍କର କିଛି ଭ୍ୟାଲ୍ୟୁ ନାହିଁ, କିଛି ମାନେ ସାମାଜିକ ଦୃଷ୍ଟିରୁ କିଛି ନାହିଁ। ନିଶ୍ଚିତ ଭାବେ ଯେମିତିକି ସେମାନେ ପ୍ରତିକ୍ରିୟା ଦେଉଛନ୍ତି, ସମସ୍ତଙ୍କ ମନରେ ମଧ୍ୟ ଅସନ୍ତୋଷ ରହିଛି, କାହିଁକି ନା ଯେତେବେଳେ ଗଞ୍ଜାମର ପିକ୍ ପିରିୟଡ଼ ଥିଲା, ପ୍ୟାଣ୍ଡାମିକ୍ ସିଚୁଏସନ୍ ଥିଲା, ମୁଁ ଯେମିତିକି ପୂର୍ବରୁ ମଧ୍ୟ କହୁଥିଲି, ଏହି ସିଚୁଏସନ୍ରେ ନିଶ୍ଚିତ ଭାବେ ସେମାନେ ବାରମ୍ବାର ଏଭଳି ଭାବରେ ପ୍ରତ୍ୟେକଟି ସବୁ ସମସ୍ୟାକୁ ସମାଧାନ କରିଛନ୍ତି କରୋନା ମହାମାରୀ ସମୟରେ। ମ୍ୟାଡ଼ାମ କ'ଣ କହିବେ, ଆଗକୁ କେଉଁଭଳି ଭାବରେ ଦାବି ଉପସ୍ଥାପନା କରିବେ, ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯେମିତିକି ଦେଖୁଛନ୍ତି ପୁରା ସ୍ଥିତି? ସାର୍ ଆପଣ ତ ନିଜେ ଦେଖୁଛନ୍ତି ଯେ ପିଲା କେଉଁ ସକାଳୁ ଆସିକି ରାତି 10:00-11:00 ହେଲାଣି, ତଥାପି ଆମର କଲେକ୍ଟର ସାର୍ଙ୍କୁ ଦେଖା ନାହିଁ, ତାଙ୍କର ଗୋଟେ ରେସ୍ପନ୍ସିବିଲ୍ ନାହିଁ ଯେ ଗୋଟେ ଝିଅମାନେ ଅଛନ୍ତି କେତେ ରିସ୍କରେ ଅଛନ୍ତି, ବୁଝିପାରିଲେ କି ନାହିଁ? ଆମେ ମାନେ କେଉଁ ଦୂର ଦୂର ଜାଗାରୁ ଆସିବ, ସେମାନଙ୍କ ରେସ୍ପନ୍ସିବିଲ୍ ନାହିଁ, ନିଜ ଘର ସ୍ତ୍ରୀ ଅଛନ୍ତି, ତାଙ୍କ ଝିଅ ଅଛନ୍ତି, ତାଙ୍କ ରେସ୍ପନ୍ସିବିଲ୍, ବଟ୍ ଆମର ରେସ୍ପନ୍ସିବିଲ୍ ନାହିଁ। ଆମେ ମରିଯାଉ କି ହଜେ ତାଙ୍କୁ କିଛି ଯାଇ ଆସେ ନାହିଁ, କିନ୍ତୁ ଆମକୁ ଏତିକି ଦରକାର ସେ ଆମେ ମରୁ କି ହଜି, ବଟ୍ ଆମର ଯେଉଁ ଦାବିଟା ଆମର କରିଛୁ ନା, ଯେଉଁ 2 ମାସ ପାଇଁ 2 ମାସ ଆମକୁ ନିଯୁକ୍ତି କରାଯାଉ, ଯଦି ସେଠି ନ ଗଲା ତାହେଲେ ଆମେ ନିଶ୍ଚୟ ଅଧିକରୁ ଅଧିକ ଅଧିକ ଷ୍ଟେପ୍ ହିଁ ନେବୁ। ଆଜ୍ଞା କ'ଣ କହିବେ, ଆଗକୁ କ'ଣ କାର୍ଯ୍ୟ ଆପଣଙ୍କର ଚିନ୍ତା ରହିଛି ବା ଆପଣଙ୍କର କ'ଣ ଯୋଜନା ରହିଛି, ଯେ ଏହାକୁ କେମିତି ସରକାର ଶୁଣିବେ, କେଉଁ ଢଙ୍ଗରେ ଶୁଣିବେ, ଆପଣ କ'ଣ ଯୋଜନା କରୁଛନ୍ତି? ଶୁଣନ୍ତୁ, ମୁଁ ଗୋଟିଏ ଲାଇନ୍ରେ ଏହି ଉକ୍ତିକୁ ସମାପନ କରିବା ପାଇଁ ଚାହୁଁଛି, ଯେ ରାଜ୍ୟ ସରକାର ଯେଭଳି ଭାବରେ ଆମକୁ 3 ମାସ ପାଇଁ ନିଯୁକ୍ତି ଦେଇଥିଲେ, ରାଜ୍ୟ ସରକାର ସେ 3 ମାସ ନିଯୁକ୍ତିକୁ ପାଳନ କରନ୍ତୁ। ପ୍ରଥମେ ଆମେ ରାତି ସାରା ଏମିତି ବସିବୁ କ'ଣ, କାଲି ମଧ୍ୟ ବସିବୁ? ମୁଁ ଭାବୁଛି ଜିଲ୍ଲାପାଳ ମହୋଦୟ 3 ତାରିଖ ଶନିବାର ରବିବାର ସୋମବାର ଚଳିଲା ପରେ ଆମ ପାଇଁ କିଛି, ଯଦି ଯେଉଁ ପିଲାମାନଙ୍କୁ ଆଉ ଥରେ ପୁଣି ନିଯୁକ୍ତି ଦେଲେ ଗୋଟିଏ ପଟେ, କିନ୍ତୁ ଆପଣ ବାରମ୍ବାର ଦାବି ଜଣାଉଛନ୍ତି ନିଯୁକ୍ତି ଶୁଣିଲେ, ନିଯୁକ୍ତି ଆମର ଶୁଣିଲେନି, ଆମେ ଆମକୁ ଅଲଡ଼ା କରି ବାହାରିକିରି ସେ ଯେଉଁ ଧାନ ଭିତରେ ଅଗାଡ଼ି, ଚାଉଳ ଭିତରେ ଅଗାଡ଼ି, ସେ ହିସାବରେ ଆମକୁ ଫୋପାଡ଼ି ଦେଇଛନ୍ତି। ସେ ଜିନିଷ ମଧ୍ୟ ଜିଲ୍ଲାପାଳ ମହୋଦୟ ପ୍ରକୃତରେ ହୃଦୟଙ୍ଗମ କରିଛନ୍ତି, ସେ କହିଛନ୍ତି ମୁଁ ଯେପରି ଭାବେ ଯାହା ହେଲେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରିବି, ସେଇ ଆଶା ଆମେ ରଖିଛୁ। ନିଶ୍ଚିତ ଭାବେ, ଯେମିତିକି ପ୍ରତ୍ୟେକଟି ପାରାମେଡ଼ିକାଲ ଷ୍ଟାଫ୍ କଥା କହିବା, ଯେ ଯେଉଁଭଳି ଭାବରେ ସେମାନେ କରୋନା ଯୋଦ୍ଧା ଭାବରେ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ କାମ କରୁଥିଲେ, ପ୍ରତ୍ୟେକଟି ଲୋକକୁ ସେବା ପହଞ୍ଚାଇଛନ୍ତି, କିନ୍ତୁ ଆଜିକା ସ୍ଥିତିରେ କାହିଁକି ସେମାନେ କେଉଁ ପରିସ୍ଥିତିରେ ଅଲୋଡ଼ା ହୋଇଗଲେ, କାହିଁକି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, କେବେ ଦୃଷ୍ଟି ଦେବେ ମଧ୍ୟ ତାହା ବର୍ତ୍ତମାନ ଜରୁରୀ ହୋଇପଡ଼ିଥିବା ବେଳେ ରାତି 12:30 ବର୍ତ୍ତମାନ ହେଲାଣି, 12:30ରେ ମଧ୍ୟ ସେମାନେ ସେହି ଦାବି ନେଇକି ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରେ ବା ପରିସର ଭିତରେ ସେମାନେ ବସିଛନ୍ତି, ଆଗକୁ ପୁରା ରାତି ସାରା ବସିବେ, ଯଦି ସମାଧାନ ନ ହୁଏ ତେବେ କାଲି ଦିନ ସାରା ମଧ୍ୟ ବସିବାର ମଧ୍ୟ ସେମାନେ ଯୋଜନା କରିଛନ୍ତି। ହୁଏତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବେ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ, ଆଉ ଏହି ପାରାମେଡ଼ିକାଲ ଷ୍ଟାଫ୍ ଅର୍ଥାତ୍ କରୋନା ଯୋଦ୍ଧାଙ୍କର ଯେଉଁ ନିଯୁକ୍ତି କଥା ଆସୁଛି, ସେହି ନିଯୁକ୍ତିର ସମସ୍ୟାର ସମାଧାନ କରିବେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପିତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।